बंदी लोग हमारे जीवन प्राणवंत जागरी बंदी जीवन जीवन सत्पुरुषोत्तम बंदी जीवन जीवन सत्पुरुषोत्तम बंदी जीवन जीवन सत्पुरुष ମୋ ଜୀବନର କାଣ୍ଡାରୀ ଶ୍ରୀ ଶ୍ରୀ ଠାକୁରଙ୍କ ଶୁଭ ପବିତ୍ର परमाराध्या जगत जननी श्री श्री बड़दांग चरणबिंद तरुण परम पूज्यपाद जगच्चर्य श्री श्री बड़दांग चरणबिंद तरुण परम पूज्यपाद श्री श्री आचार्य देव चरणबिंद तरुण इष्ट परिवार समस्त आज शुभ संध्य परिवार सत्संग उपस्थित मोर प्राणर गुरु भाई भक्तिमती मातृमंडली साधु सज्जन मंडली छोट छोट पिला माने समस्त मोर प्रीतिपूर्ण राय एवं जय गुरु। आज ये विशेष सत्संग भाद्रव मासर पंचम दिन उपस्थित होती आमको आज एकाठी कर बड़ गोविंद गुरु संतोष भाई तेणु सर्वप्रथम व्यक्तिगत पारिवारिक दाम्पत्य जीवन इष्टमय हेतु सुखमय हेतु यही मोर परम पिता निकट प्रार्थना तांकर सुपुत्र सोनू जे कि आज एक सत्संग निमंते से जो प्रकार आकुलिक एक टाण दरकार एक टाण थे जाकि से परपिता निकट लगी रहा जदि पिला ठीक करदे ताहले से पिला गोटे भल मनीषर पढ़ा चलती तेणु आम मान पिला जदि मनीष करार अच्छे ताहले आम मान कष्ट पड़ा आमको किसी पड़े आम जदि किसी न करवा ताहले पिला किसी शिख तेणु सोनूर तार पंचमहाजीवन कामना करी मो ठाकुर पाखे प्रणाम निवेदन कर सत्संगर कथा जहाँकि आम दीपक भाई आमको बहुत सुंदर भाई बुझे आम जदि भल मनीषटे हवा ताहले ठाकुर चलनी से ठाकुर कहले सत्संग जे मेन मेकिंग फैक्टरी बोले सत्संग गोटे मनीष तैयारी कारखाना सत्संगटा गोटे मनीष तैयारी कारखाना एठिक जेते भंगा गढ़ा मनीष आसे से भल रूपे तैयारी से तैयारी किपरि हम जेते बड़ ठाकुरंकर नीति विधि विधान को ठीक ठीक रूपे परिपालन करिबो ताहले से भल मनीषटी हम ठाकुर कहते दीक्षा नहीं गली मु भल मनीष हो दीक्षा नहीं गले भल मनीष होगा गोटे असंभव ठाकुर विधान को मानिया जड़े पिला स्कूल को पढ़े से छात्र हो जाए जड़े पिला से स्कूल को पढ़े से छात्र हो जाए जिते बड़ स्कूल में बसी शिक्षक प्रत्येक कथा को अक्षर अक्षर पालन कर जो पिला से पिला गोटे भल मनीष बा A1 स्तर को आ जो पिला किसी करूनी पछ बेंच रे बसुची आग बेंच रे बसुची मझ बेंच रे बसुची से ता जीवन में A1 से स्वप्न देखिबो से E ग्रेड को पढ़ो तेणु आम ठाकुर कही जो नीति विधि विधान देते सेगुड़ा को जब आम ठीक ठीक पालन करवा ठाकुर कहले एमती कौन से शक्ति नहीं तुमको ध्वंस कर दे पाए
ଯଦି ଆମେ ସେଗୁଡ଼ା ଯଦି କିଛି ପରିପାଳନ କରିବା ନାହିଁ ତାହେଲେ ଏମିତି କୌଣସି ଶକ୍ତି ନାହିଁ ତମକୁ ରକ୍ଷା କରିଦେଇପାରିବ। ଠାକୁର କହିଲେ ଯେ ସ୍ୱାମୀ ସ୍ତ୍ରୀର ସମ୍ପର୍କ କ'ଣ, ବାପା ପୁଅର ସମ୍ପର୍କ କ'ଣ, ପୁଅ ଝିଅର ବାପା ମା ସହିତ କି ସମ୍ପର୍କ, ଏତେ ସୁନ୍ଦର ଭାବେ ବୁଝେଇଛନ୍ତି, ଏତେ ସୁନ୍ଦର ଭାବେ ବୁଝେଇଛନ୍ତି। ମାନେ ଏଗୁଡ଼ାକ ଆମେ କୌଣସି ଜାଗାରେ ମଧ୍ୟ ପାଇପାରିବାନି, କିନ୍ତୁ ଆମେ ଠାକୁରଙ୍କର ବିଧାନକୁ ମାନୁ, ଆମେ ଠାକୁରଙ୍କର ବିଧାନଟାକୁ ଅବମାନନା କରୁଛେ, ଯାହାଫଳରେ ଆମେ ବିଭିନ୍ନ ପ୍ରକାର ଅସୁବିଧାର ସମ୍ମୁଖୀନ ହେଉଛେ। ଯେ ଠାକୁରଙ୍କୁ ମାନିଛି ସେ ନିଶ୍ଚିତ ରୂପେ ଗୋଟେ ଭଲ ମଣିଷରେ ପରିଣତ ହେଉଛି, କରେକ୍ଟ ପରିଶ୍ରମ କରୁଛି, ପରିବାର ଭଲ ସୁନ୍ଦର ହେଉଛନ୍ତି, ପରିବାର ପିଲାମାନେ ବହୁତ ସୁନ୍ଦର ହେଉଛନ୍ତି, ଚଳନି ଠିକ ରହୁଛି, ଚାଲିଚଳନ ବହୁତ ସୁନ୍ଦର ହେଉଛି, ମାନେ ଠାକୁରଙ୍କର ଅନୁଶାସନ ଯେ ମାନିଛି। ଠାକୁରଙ୍କୁ ଧରିଛେ ଆମେ ଗୋଟେ ଭଲ ମଣିଷରେ ପରିଣତ ହେଇଛେ, ଆମେ ଭଲ ମଣିଷରେ ପରିଣତ ହେବାକୁ ଚେଷ୍ଟା କରିବା। ତେଣୁ ସେଦିନ ଆମର ଉତ୍କଳ ୟୁନିଭର୍ସିଟିର ପ୍ରାଣକୃଷ୍ଣ ପରିଜାତା ଠାକୁରଙ୍କ ପାଖକୁ ଯାଇକି ପଚାରୁଛନ୍ତି, ଠାକୁର ପରିବାର କି ରକମ ସୁନ୍ଦର ହେବ, ପରିବାର କେମିତି ସୁନ୍ଦର ହେବ? ଠାକୁର ହସି ହସି କହୁଛନ୍ତି, ପରିଜାତା ଆପଣ ଟର୍ଚ୍ଚ ଲାଇଟ୍ ଦେଖିଛନ୍ତି? ପରିବାର କୋଉଠି ରହିଲା ଆଉ ଟର୍ଚ୍ଚ ଲାଇଟ୍ କୋଉଠି ରହିଲା? ଠାକୁର କେମିତି ଉଦାହରଣ ଦଉଛନ୍ତି ପରିବାର କିଭଳି ସନ୍ତୁଳିତ କରିବାକୁ ହେବ। ସେ ସମୟରେ ପରିଜାତା କହୁଛନ୍ତି, ହଁ ଠାକୁର ଦେଖିଛି। ଆଚ୍ଛା ତାର ସେଲ୍ ଯାକ କି ପ୍ରକାର ପଡୁଛି? ନାଇଁ ଠାକୁର ତାର ସେ ବ୍ୟାଟେରୀର ଯୋଉ ସାଇଡରେ ସେ ପିତ୍ତଳର ମୁଣ୍ଡି ଗୁଡାକ ଅଛି, ସେ ସାଇଡ ଯଦି ଆମେ ପକେଇବା ସବୁ ଯାକ ଗୋଟେ ମୁହଁ କରିକିରି, ତାହେଲେ ତାପରେ ତାର ପଛପଟ କେପଟା ଯଦି ଟାଇଟ୍ କରି ଭିଡ଼ିବା ସେତେବେଳେ ଯାଇକି ଟର୍ଚ୍ଚ ଲାଇଟ୍ ଲାଗିବ। ବାସ୍ ସେଇଆ ସେ ରକମ ଯଦି ପରିବାରର ଯେ ମୁଖ୍ୟକୁ ନେଇ ସମସ୍ତେ ଚାଲିବା ତାହେଲେ ସେ ପରିବାର ସୁନ୍ଦର ହେଇଯିବ। ଆମେ ଯେମିତି ଠାକୁରଙ୍କୁ ଅନୁସରଣ କରିକି ସବୁବେଳେ ଚାଲୁଛେ, ଠାକୁର ଯେଉଁ ନୀତି ନିୟମ ଯାକ ଦଉଛନ୍ତି ସେଗୁଡା ଯଦି ମାନୁଛେ, ତାହେଲେ ଆମ ଜୀବନରେ କେବେ ବି ଅସୁବିଧା କିଛି ଆସେନି। ସବୁ ସମସ୍ୟାର ସମାଧାନ ରଖିବା ଇଷ୍ଟ ପ୍ରତିଷ୍ଠା। ଆମେ ଯଦି ଇଷ୍ଟକୁ ପ୍ରତିଷ୍ଠା କରିବା କରିଛେ ତାହେଲେ ସବୁ ସମସ୍ୟାର ସମାଧାନ ହେଇଯିବ, କେବେ ଅସୁବିଧା। ଠାକୁର ବର୍ତ୍ତମାନ ସମୟରେ ଜଣେ ମା କଣ କଲେ, ତାଙ୍କୁ କ୍ୟାନ୍ସର ହେଇଯାଇଛି, ଜଣେ ମାଙ୍କୁ କ୍ୟାନ୍ସର ହେଇଛି। ସେ ମା ଯାଇ ଠାକୁରଙ୍କ ପାଖରେ ବହୁତ ମେଡିକାଲ ବୁଲିଛନ୍ତି, କଣ ଡାଇରେକ୍ଟ ଠାକୁର ପାଖକୁ ଯାଇନାହାନ୍ତି, ବହୁତ ମେଡିକାଲ ବୁଲି ବୁଲି ଶେଷ ସମୟରେ ଜଣେ ଦାଦା କହିଲେ, ଟିକେ ଠାକୁରଙ୍କ ପାଖକୁ ଯାଇକି ନିବେଦନ କରନ୍ତୁ ମା, କଣ ହେଇପାରେ। ସେ ସମୟରେ ସେ ମା ଜଣେ ଗଲେ ଠାକୁରଙ୍କ ପାଖକୁ ଯାଇ ନିବେଦନ କରିବାରୁ ଠାକୁର କିଛି କହୁନାହାନ୍ତି, ତୁମର ଘର ପାଖାପାଖି ମନ୍ଦିର ଅଛି ନା? ନା ହଁ ଦାଦା ଠାକୁର ଅଛି। ହଉ, ତମେ କଣ କରିବ, ପ୍ରତିଦିନ ସକାଳୁ ସେଇଠିକି ଯିବ, ପ୍ରାର୍ଥନା କରିବ, ଆଉ ତାର ଚତୁର୍ପାର୍ଶ୍ୱ ଯାହା ଯାହା ଅଛି ସେଗୁଡା ଖଡ଼ିକା ଧରିକି ପହଁରିବ, ପ୍ରତିଦିନ ସକାଳୁ ସନ୍ଧ୍ୟାରେ ଯିବ। ଏତିକି କର। ଏଗୁଡା ଯଦି ସେ ଆଶ୍ରମରେ ଆସିକିରି ଏଗୁଡାକ ଆରମ୍ଭ କଲେ, ସ୍ଥାନୀୟ ମନ୍ଦିରକୁ ଗଲେ, ପ୍ରାର୍ଥନା ସରିବ, ପ୍ରାର୍ଥନା ସରିଲା ପରେ ସବୁ ଯାକ ଖଡ଼ିକା ଧରିକିରି ସଫାସୁତୁରା କଲେ। ବିଶ୍ୱାସ କରିବେନି, ଏଗୁଡାକ କୌଣସି କାଳ୍ପନିକ କଥା ନୁହେଁ କି କୌଣସି ପୌରାଣିକ କଥା ନୁହେଁ, ଯାହାକି ସତ କଥା ଗୁଡାକ କହୁଛି। ସେ ମାଙ୍କର ସେ ଯୋଉ କ୍ୟାନ୍ସର ଡିଜିଜଟା ବଢି ବଢି ଯାଉଥିଲା, ସେଟା ଧୀରେ ଧୀରେ ଡିକ୍ରିଜ ମାନେ କମି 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 ଆସିଛି।
ସେ ହେଉଛନ୍ତି ଠାକୁର ତାଙ୍କର କଥା ହିଁ ମନ୍ତ୍ର, ପ୍ରଭୁଙ୍କର କଥା ହିଁ ମନ୍ତ୍ର। ସେ ପ୍ରକାର ଜଣେ ମା ତାଙ୍କର ଟିକେ ଦେହରେ ଯାଦୁ ଭଳି ହେଲା। ସେ ତାଙ୍କର ନିଜର ଗାଉଁଲି ଘର ସାଇଡ୍ ଯାଇକି ମେଡିସିନ ପତ୍ର ଲଗେଇଲେ, ସେଟା ବଢି ଗଲା। ଯେତେବେଳେ ବଢି ଗଲା ସେ ମେଡିକାଲ ଡକ୍ଟରର ପରାମର୍ଶ ନେଲେ। ଡକ୍ଟରର ପରାମର୍ଶ ନେବା ପରେ କ'ଣ ହେଲା, ମେଡିସିନ ଖାଇଲେ ସେଟା ଭଲ ହେଇଯିବ, ପୁଣି ଆଉ ଥରେ ଯେମିତି ଏମିତି ବଢି ମାନେ ତାଙ୍କର ପ୍ରାୟ ଦେହଟା ସାରା ହେଇଗଲା, ପ୍ରାୟ ଦେହ ସାରା। ସେ ବହୁତ ବଡ଼ ଡକ୍ଟର ମାନଙ୍କ ସହିତ ବେଶୀ କନସଲ୍ଟ କରିବା ଦ୍ୱାରା ତଥାପି ଭଲ କିଛି ଦିନ ମଉଳି ଯିବ, କଳା ପଡ଼ିଯିବ, ତାପରେ ଆଉ ଥରେ ଯେମିତିଆ ସେମିତିଆ ତାର ଦେହଟା ଯାଦୁ ଆକାର। ତାପରେ ଜଣେ ରୀତିକ ଦେବତା ତାଙ୍କୁ କହିଲେ ଯେ ମା କାମ କରିବେ, ଆମେ ଯାଉଛୁ ଆଶ୍ରମ, ଆଉ ଆମ ସହିତ ଟିକେ ଆସିବେ। ଆମ ଦାଦା ଆସିବେ, ଆସନ୍ତୁ ଆଚାର୍ଯ୍ୟ ଦେବଙ୍କୁ କିମ୍ବା ଅପନ୍ଦାକୁ ଯାଇକରି ନିବେଦନ କରିଥିଲେ। ସେ ମା, ଏଇଟା ଦୁର୍ଗାପୁର ଘଟଣା, ସେ ମା ସେ ଦାଦା ମା ସହିତ ଗଲେ। ଗଲା ପରେ ଆଚାର୍ଯ୍ୟ ଦେବ ସହିତ ସାକ୍ଷାତ ହେଇପାରିଲାନି। ଅପନ୍ଦ ଯାଉଥିଲେ, କିଛି ପିଲାମାନଙ୍କ ସହିତ ଚାଲି ଚାଲି ଯାଉଥିଲେ। ଏ ମା ଜଣେ କ'ଣ କଲେ, କାନ୍ଦି ତାଙ୍କୁ ଦୌଡ଼ ମାନେ ଟିକେ ସ୍ପିଡରେ ଯାଉଛନ୍ତି। ଏ ସମୟରେ ଜଣେ ଭାଇଙ୍କର ନଜର ପଡ଼ିଗଲା, ଦାଦା ଆଉ ଜଣେ ମା କାନ୍ଦି ଆସୁଛନ୍ତି। ଛିଡ଼ା ରହିକିରି ମାଙ୍କ ସହିତ କଥା ହେଲେ। କ'ଣ ହେଲା, କ'ଣ ମଙ୍ଗଳ ଭାଷାରେ ଯାହା କହୁଛନ୍ତି ହେଲା ପରେ ଦାଦା ଅବନ୍ଧା କହୁଛନ୍ତି କାହିଁ ପେପର ଟିକେ ଦେଲ। ସେ ପିଲାଟି ଜଣେ ପେପର ଦେଲା, 2ଟା ମେଡିସିନ ଲେଖିଦେଲେ, କହିଲା ଖାଇଦିଅ ଭଲ। ସେ ମା କ'ଣ କଲେ, ସେ ଆଶ୍ରମରେ ମେଡିସିନ ଷ୍ଟୋରରୁ ମେଡିସିନ 2ଟା କିଣିଦେଲେ, ସେଇଠି ଖାଇବା ଆରମ୍ଭ କଲେ। ଘରକୁ ଆସେ 4 ଦିନ ବେଳକୁ ତାଙ୍କର ଏ ଯେଉଁ ପୁରା ଦେହଟା ସାରା ଯେଉଁ ଯାଦୁ ଆଉ ଏକ୍ଜିମାଟା ହେଇଥିଲା ସେଟା ପୁରା ଶୁଖିଗଲା, ସୁସ୍ଥ ହେଲେ। ଦୁର୍ଗାପୁର ମନ୍ଦିରକୁ ଯେତେବେଳେ ଗଲେ, ସେ ଯେଉଁ ଡକ୍ଟର ରୀତିକ ଅଛନ୍ତି, ସେ ମାଆଙ୍କୁ ପଚାରିଲେ, ମା କ'ଣ କେମିତି ହେଲା, ଭଲ ଅଛି? ହଁ ଦାଦା ମୋର ପୁରା ଭଲ ହେଲା, ଦେଖୁନାହାନ୍ତି ହାତ ଗୋଡ଼ ଏଇଟା ସବୁ ଯେତେ ଯେଉଁ ମେଡ଼ିସିନ କାହିଁକି ମେଡ଼ିସିନ ଖାଇଲେ, ଅବନ୍ଧା ଦେଇଥିଲେ ମେଡ଼ିସିନଟା ନେଇକି। এই ମେଡ଼ିସିନ କ'ଣ ହେଲା, ଆମେ କେତେ ପାୱାରଫୁଲ ମେଡ଼ିସିନ, ଏଇଟା ଗୋଟେ ସାଧାରଣ ମେଡ଼ିସିନ। ସେ ମା କହିଲେ 17 ଟଙ୍କା ହେଲା। ସେ ଯଦି ଠାକୁର, ସେ ଯଦି ଅବନ୍ଧା, ଆମେ ଯଦି ତାଙ୍କ ସହିତ ଯେତିକି କ୍ଲୋଜ ହବା, ତାହେଲେ ଆମ ଜୀବନ ବହୁତ ସୁନ୍ଦର ହେବ। ତେଣୁ ନକରି ଯିଏ ପାଇବା ଚାହେଁ, ଦୁଃଖ ତାର ଖାଲି ଦୀକ୍ଷା ନେଲେ ହବନି। ଠାକୁରଙ୍କର ନୀତି ବିଧି ବିଧାନକୁ ଯଦି ମାନିବା, ଆମେ ବର୍ତ୍ତମାନ ବହୁତ ଭଲ ମଣିଷ ହେବା। ଆଉ ଠାକୁର ଯେଉଁ କହିଛନ୍ତି, ବର୍ତ୍ତମାନ ଆଚାର୍ଯ୍ୟ ଯେଉଁ କହୁଛନ୍ତି, ଅପନ୍ଧା ଯେଉଁ କହୁଛନ୍ତି, ଏ ଯେଉଁ ଡିପୁଆର କଥା, ପ୍ରତ୍ୟେକ ଯଦି ଚେଷ୍ଟା କରିବା, ତାହେଲେ ଆମେ ଆହୁରି ବହୁତ ସୁନ୍ଦର ହେବା। ଯେଉଁ ଗୁରୁ ଭାଇମାନଙ୍କୁ, ଯେଉଁମାନେ କି ଦୀକ୍ଷା ନେଇକରି ସୁପ୍ତ ଅବସ୍ଥାରେ ରହିଯାଇଛନ୍ତି, ସେମାନଙ୍କୁ ଯଦି ଆମେ ବୁଝେଇକିରି ଠାକୁରଙ୍କ ସହିତ ସଙ୍ଗ ଲାଭ କରେଇଦେବା, ଆକ୍ଟିଭ୍ ଟିକେ କରେଇଦେବା, ତାହେଲେ ତାଙ୍କେ ଭଲ ହେବା ସଙ୍ଗେ ସଙ୍ଗେ ଆମେ ମଧ୍ୟ ବହୁତ। ତେଣୁ ସମୟ ଅତିକ୍ରାନ୍ତ ହେଇଛି, ମୁଁ ଆଉ ଅଧିକ କିଛି କହୁନି, ଟିକେ ମୋର କର୍ତ୍ତବ୍ୟ ସାଙ୍ଗ କରୁଛି। ଜୟ ଗୁରୁ।